ଶୁଖୁଆପଡ଼ା ବୋଲି ଗୋଟିଏ ଗାଁ ଥିଲା। ସେଇଠି ମଣ୍ଡୁ ଆଉ ତାର ପରିବାର ମଧ୍ୟ ରହୁଥିଲେ। ମଣ୍ଡୁର ପୁଅ ହେଉଛି ନାଣ୍ଡୁ, ନାଣ୍ଡୁ ହେଉଛି ବୋକା। ଆରେ ନାଣ୍ଡୁ, କୁଆଡ଼େ ଗଲୁ କିରେ ପୁଅ? ଟିକେ ଆସିଲୁ। ହଁ ମା, ଯାଉଛି। କ'ଣ ହେଲା କି? ଆରେ ପୁଅ, ଘରେ କାଠ ନାହିଁ, ଆଉ ଅଳ୍ପ କାଠ ଅଛି। ତୁ ଟିକେ ଜଙ୍ଗଲକୁ ଯାଇ କାଠ ଆଣିବୁ। ଗଲୁ? ହଉ ମା, ମୁଁ ଯାଉଛି, କାଠ ନେଇକି ଆସିବି। ନାଣ୍ଡୁ କାଠ ଆଣିବା ପାଇଁ ଜଙ୍ଗଲକୁ ଗଲା। ନାଣ୍ଡୁ ଗଛ ଉପରକୁ ଚଢ଼ିଲା ଆଉ କାଠ ହାଣିଲା। ଏମିତି ହାଣୁଥାଏ, ତାକୁ ଥକା ଲାଗୁଥାଏ। ଶେଷରେ ସେ ଯେଉଁ ଗଛ ଡାଳରେ ବସିଥିଲା ସେହି ଡାଳଟାକୁ ହାଣୁଥିଲା। ସେତିକିବେଳେ ଗୋପାଳ ସେଇ ବାଟରେ ଯାଉଥାଏ। ତାର ନଜର ନାଣ୍ଡୁ ଉପରେ ପଡ଼ିଲା। ଆରେ ନାଣ୍ଡୁ, ତୁ କ'ଣ ଯେଉଁ ଡାଳରେ ବସିଛୁ ସେଇ ଡାଳକୁ ହାଣୁଛୁ? ହଁ, ସକାଳୁ ଆସିଲେଣି, କାଠ ଆଣି ଆଣି ଥକା ଲାଗିଲାଣି, ଆଉ ଓହ୍ଲେଇବା ପାଇଁ ମଧ୍ୟ ବଳ ନାହିଁ। ତମେ ତ ଜାଣିଛ ମୁଁ କେତେ ବୁଦ୍ଧିମାନ, ସେଥିପାଇଁ ଏଇ ଡାଳରେ ବସିଛି ଆଉ ସେଇ ଡାଳଟି ହାଣୁଛି। ଡାଳ ପଡ଼ିବ, ମୁଁ ତା ସହିତ ତଳକୁ ଚାଲିଯିବି, ଆଉ ମୋତେ ଓହ୍ଲେଇବାକୁ ପଡ଼ିବନି। ଏମିତି ବୁଦ୍ଧି କ'ଣ ସମସ୍ତଙ୍କର ହବ? ମୁଁ ସେତିକି ବୁଦ୍ଧିଆ ବୋଲି ମୋର ସେତିକି ବୁଦ୍ଧି ଅଛି। ଆରେ ବୋକା, ମୁଁ ଜାଣିଲି ତୁ କେତେ ବୁଦ୍ଧିଆ। ଆରେ ସେମିତି ଯଦି କରିବୁ ତାହେଲେ ତୁ ତଳେ ମୁହଁ ମାଡ଼ିକି ପଡ଼ିବୁ, ଗୋଡ଼ ହାତ ସବୁ ଚୁନା ଚୁନା ହେଇଯିବା। ହଇରେ ଶଳା, ତତେ କିଏ ଡାକିଛି ଏଠି କହିଲୁ? ମୁଁ ଜାଣିନି, ତୁ ବେଶୀ ଜାଣିଛୁ। ଆସିଲା ମତେ ଭାଷଣ ଦେଲା, ଯାଠୁ। ଜାଣିଛୁ, ମୋ ମା ମୁଁ ଯେତେବେଳେ ଛୋଟ ଥିଲି, ଛୋଟବେଳେ ମତେ ଚନ୍ଦିରି ପିଠା ଦେଇଥିଲା। ସେ ଚନ୍ଦିରି ପିଠା ଖାଇଲେ ମୋର କ'ଣ ବେଶୀ ବୁଦ୍ଧି ହବ। ମୁଁ ସେ ପିଠା ଖାଇକି ମୁଁ ଦେଖ କେତେ ବୁଦ୍ଧିଆ ହେଲା। ସେଇଠୁ ଗୋପାଳ ତା ବାଟରେ ଚାଲିଗଲା ଆଉ ନାଣ୍ଡୁ କାଠ ହାଣିଲା। ତାପରେ ଡାଳ ସହିତ ସେ କଚାଡ଼ି ହୋଇ ତଳେ ପଡ଼ିଗଲା। ମାଲୋ, ଗୋଟା ଭାଙ୍ଗିଗଲା ନା କ'ଣ ବୋଧେ। ଓହୋ, ଖସି ପଡ଼ିଲି ଲୋ ବୋଉ। ଏଠୁ ନାଣ୍ଡୁ ଛୋଟେଇ ଛୋଟେଇ ଘରକୁ ଗଲା। କ'ଣ ସାଙ୍ଗମାନେ, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।